ସନ୍ଧ୍ୟା ହେଲେ ବେଳେବେଳେ ଗାଁ ମୁଣ୍ଡରେ ଭୂତ ପ୍ରେତ ଡାହାଣି ଆଉ ଚିରୁକୁଣି ବିଷୟରେ ଆଲୋଚନା ହୁଏ। କିଏ କହେ ମୁଁ ନିଜେ ଦେଖିଛି ଧଳା ଶାଢ଼ୀ ପିନ୍ଧି ଆମ ସାମ୍ନାକୁ ଚାଲି ଆସିଲା, ଆଉ କିଏ କହେ ରାସ୍ତା ମଝିରେ ସ୍ତ୍ରୀ ଲୋକଟିଏ ନିଆଁ ଜାଳି ଛୋଟ ପିଲାଟିକୁ ସେକୁଥିବାର ଆମେ ନିଜେ ଆଖିରେ ଦେଖିଛୁ। କିଏ କହେ ବିଲ ମଝିରେ ଥିବା ଆମ ବର ଗଛରେ ବ୍ରହ୍ମ ରାକ୍ଷସଟିଏ ରହୁଛି। ପିଲାଦିନେ ଏମିତି ଅନେକ କଥା ଶୁଣିବାକୁ ମିଳେ। ସେହି ସମୟରେ ଏସବୁ କଥାକୁ ବହୁତ ବିଶ୍ୱାସ କରୁଥିଲି। ଯେବେ ଧୀରେ ଧୀରେ ବଢ଼ିଲି, ସାଇନ୍ସ ବିଷୟରେ ଧାରଣା ବଢ଼ିଲା, ଧୀରେ ଧୀରେ ଭୂତପ୍ରେତ ଉପରେ ମୋର ବିଶ୍ୱାସ କମିଲା। ଭାବିଲି ଏସବୁ ମନଗଢ଼ା କାହାଣୀ। କିନ୍ତୁ ଦିନକର କଥା, ମୁଁ ସାଙ୍ଗର ବାହାଘରକୁ ଯାଇଥାଏ। ମନେ ମନେ ଭାରି ଖୁସି, ମଜା କରିବାକୁ ବହୁତ ଦିନ ପରେ ଗୋଟେ ସୁଯୋଗ ମିଳିଛି। ହେଲେ ରାତି 11ଟାରେ ଆମ ଘରୁ ମୋ ପାଖକୁ ଫୋନ୍ ଗଲା କି ତୋ ମାଆଙ୍କ ଦେହ ବହୁତ ଖରାପ, ତତେ ଆସିବାକୁ ହେବ, ତୁ ଆସିଲେ ଆମେ ମେଡ଼ିକାଲ ନେଇଯିବା। ମୁଁ ବି ମୋ ମାଆଙ୍କ କଥା ଶୁଣି ବ୍ୟସ୍ତ ହୋଇପଡ଼ିଲି। ସାଙ୍ଗକୁ କହିଲି ମୋତେ ଯେମିତି ହେଲେ ଯିବାକୁ ହେବ, ମୋ ମାଆଙ୍କ ଦେହ ବହୁତ ସିରିୟସ୍। ସାଙ୍ଗ କହିଲା ଏତେ ରାତିରେ ତୁ କେମିତି ଯିବୁ? ମୁଁ କହିଲି ମୋ ପାଖରେ ବାଇକ୍ ଅଛି, ମୁଁ ଚାଲିଯିବି, ମୋର କିଛି ଅସୁବିଧା ହେବନି। ତଥାପି ମୋ ସାଙ୍ଗ ମୋତେ ନଯିବାକୁ ବାରଣ କଲା। ମୁଁ ମନେ ମନେ ଭାବୁଥାଏ ମୋ ମାଆଙ୍କର ଜୀବନ ମରଣ କଥା, ମୋତେ ଯେମିତି ହେଲେ ଯିବାକୁ ହେବ। ମୋ ସାଙ୍ଗକୁ କହିଲି ମୁଁ ଯାଉଛି କହି ବାଇକ୍ ଷ୍ଟାର୍ଟ କଲି। ଗୋଟିଏ ନିଶ୍ୱାସରେ କେତେବେଳେ ମୋ ଗାଁ ବରଗଛ ପାଖରେ ପହଞ୍ଚି ସାରିଥିଲି, ସେହି ସମୟରେ ମୋର ମନେ ପଡ଼ିଗଲା ସମସ୍ତେ କୁହନ୍ତି ଆମ ଗାଁ ବର ଗଛରେ କାଳେ ବ୍ରହ୍ମ ରାକ୍ଷସଟି ରହୁଛି। ଆମ ଗାଁର ମଦନ ନନାଙ୍କ ପୁଅ ବ୍ରତ ଘର ପରେ 24 ବର୍ଷରେ ଭେଣ୍ଡିଆ ପୁଅଟା ସେହି ଗଛରେ ରସି ଲଗି ମରିଯାଇଥିଲା। ସେଇ ବ୍ରହ୍ମ ରାକ୍ଷସ ରୂପରେ ସେହି ଗଛରେ କାଳେ ରହୁଛି। ଏଇ କଥା ସବୁ ଭାବୁ ଭାବୁ ହଠାତ୍ କେହି ଜଣେ ରାସ୍ତା ଉପରେ ଠିଆ ହେବାର ଦୃଶ୍ୟମାନ ହେଲା। ମନେ ମନେ ବହୁତ ଡରିଗଲି, ଭାବିଲି ସେଇ ବୋଧେ ବାହାରିଲା। ମୁଁ ଗାଡ଼ି ଛିଡ଼ା କରିଦେଲି, ହେଲେ ଗାଡ଼ି ଷ୍ଟାର୍ଟରେ ଥାଏ। ଏକ୍ସିଲେଟ୍ ମୋଡ଼ି ଗାଡ଼ିର ଲାଇଟ୍ ତା ଉପରକୁ ମାରିଲି। ସେ ଲାଇଟ୍ ଯେମିତି ଦେଖିଲା ଧୀରେ ଧୀରେ ତଳକୁ ପଳାଇଲା। ହଠାତ୍ ଗଛ କଡ଼ମଡ଼ ହେବାର ଶବ୍ଦ ଶୁଭିଲା, ଯେମିତି ଗଛକୁ କିଏ ଗୋଟେ ଭାଙ୍ଗି ପକାଇଲା କି। ମୋ ଦେହରେ ଆଉ ରକ୍ତ ନାହିଁ, ଡରିକି ମୋ ଦେହ ବରଡ଼ା ପତ୍ର ପରି ଥରିଲାଣି। ହେଲେ ମୁଁ କ'ଣ କରିବି କିଛି ଭାବିପାରୁନଥାଏ। ମନେ ମନେ ସ୍ଥିର କଲି ମୋତେ ଯିବାକୁ ହେବ, ମୋ ମାଆଙ୍କ ଦେହ ବହୁତ ଖରାପ, ମୋତେ ଆଗକୁ ଯିବାକୁ ହେବ। ମନେ ମନେ ଈଶ୍ୱରଙ୍କ ନାମ ନେଇ ଗାଡ଼ି ଆଗକୁ ବଢ଼େଇଲି। ଠିକ୍ ସେଇ ଗଛ ମୂଳେ ପହଞ୍ଚିଛି, କେହି ଜଣେ କହିଲା ତୋ ମାଆ ଦ୍ୱିତୀୟ ପୂଜିଥିଲା, ତୁ ଆଜି ମୋ କବଳରୁ ବଞ୍ଚିଗଲୁ, ତୋ ଭାଗ୍ୟ ବହୁତ ଭଲ, ହଉ ଯା। ସେହିଦିନଠୁ ଆଉ କେବେ ବି ରାତିରେ ସେ ଗଛ ଦେଇ ଯାଏନି। ଏହି ସତ୍ୟ କାହାଣୀଟି ଆପଣଙ୍କୁ କେମିତି ଲାଗିଲା? ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।